ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗରେ ଆଜି ଗୋଟେ ନିରାଟ ସତ୍ୟ କଥା ସେୟାର କରିବି। ସେ ଭୁଲଟା ମୁଁ କରିଛି, ଆପଣମାନେ ବି କରିଥିବେ। ପ୍ରତ୍ୟେକ ଗାଁରେ ଦେଖନ୍ତୁ, ବାହାଘର, ଜନ୍ମଦିନ, ଯେକୌଣସି ଗୋଟେ ଇଭେଣ୍ଟରେ ଭୋଜି ଦିଆଯାଏ। ଗାଁ ଲୋକଙ୍କୁ, ବନ୍ଧୁବାନ୍ଧବଙ୍କୁ, ସମସ୍ତଙ୍କୁ ଡକାଯାଏ ଭୋଜିରେ। ଆଉ ଯୋଉ ଲୋକଟି ଭୋଜି ଦଉଛି, ସେ କେତେ କଷ୍ଟରେ ପଇସା ସଞ୍ଚିକି ରଖୁ ବା ଧାର କରିକି ଆଣୁ, ଯାହା ବି କରୁ, କେତେ କଷ୍ଟରେ ଭୋଜିଟା ଦଉଛି। ଆଉ ଭୋଜି ଖାଇବା ଯେତେ ଭଲ ହଉନା କାହିଁକି, କିଛି ଲୋକ ତ ତା ଭିତରୁ ଆସିଥିବେ। 100ରୁ 20 ଜଣ ଭଲ କହିବେ, ଆଉ ଯୋଉ 80 ଜଣ ଚୁଗୁଲିଆ ରହିଲେ, ଶାନ୍ତିରେ ଖାଇଦେବେ। ଖାଇଲା ପରେ, ଭାଇ, ଖଟାଟା ଟିକେ ମିଠା ହେଇଗଲା, ଘାଣ୍ଟଟା ଆଉ ଟିକେ ରାଗ ହେଇଥାନ୍ତା, ଏଇ ଯୋଉ ମାଛଟା କଲା ଟିକେ ଦେଶୀ ମାଛ କରିଥିଲେ ଭଲ ହେଇଥାନ୍ତା। ଏଇଭଳିଆ କିଛି ଲୋକ ଅଛନ୍ତି। ସେଥିଲାଗି ଯୋଉମାନେ ଆକ୍ଚୁଆଲି ଖାଇବା ଶିଖିଛନ୍ତି ନା, ତାଙ୍କୁ ଏତେ ସମ୍ମାନ ଦେଇକି ଘର ଆଗକୁ ଡାକିକି ଖାଇବା ଦବା କଥା ନୁହଁ ମୋ ମତରେ। ଆପଣଙ୍କ ମତ କ'ଣ ମୁଁ ଜାଣିନି। କୋଉମାନଙ୍କୁ ଖାଇବା ଦବା କଥା? ଯୋଉମାନେ ଆକ୍ଚୁଆଲି ଖାଇବା ଦରକାର, ଖାଇବାକୁ ପାଉନାହାନ୍ତି, ଖାଇବା ଭୋକ ବିକଳରେ ହଇରାଣ ହଉଛନ୍ତି, ସେମାନଙ୍କୁ ଖାଇବାକୁ ଦେଲେ ଆପଣଙ୍କର ଏକରେ ଆଶୀର୍ବାଦ ତ ପାଇବେ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବ, ପ୍ରଥମ କଥା। ସେକେଣ୍ଡ କଥା, ଖାଇବା ଯେତେ ତାଙ୍କୁ ଖରାପ ଦିଅ ନା କାହିଁକି, ଯିଏ ସତରେ ଭୋକରେ ଥିବ ନା, ସିଏ ଖାଇବା ଭଲ କି ମନ୍ଦ ବୁଝେ ନାହିଁ। ଯିଏ ଭୋକରେ ଥିବ, ସିଏ ଆଖି ବୁଜିକି ଖାଦ୍ୟକୁ ଗ୍ରହଣ କରିବ। ମୋ କଥାଟା ଆପଣଙ୍କ ଦେହରେ ବାଜି ଥାଇପାରେ, କିନ୍ତୁ ନିରାଟ ସତ୍ୟ କଥା। ମୁଁ ଠିକ କହିଲି କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।